ପହଲା ତ ସମକୁ ମୋର ଜୁହାର। ଆଜ ମୁଇଁ ଗୁଟେ ନୂଆ ଭିଡ଼ିଓ ନେଇକିରି ଆଇଛେଁ। ଆଜକାଲ ଯେନ୍ତା ଲୋକମାନେ ବାହାରକେ ବୁତାବୁତି କରି ଯାଏସନ୍ କି ଘର ସବେ ବୁତାବୁତି କରି ଯାଏସନ୍, ଆସିଲେ ଖାଇ ଥକି ହାରି କରି ରାତି ଭାତ ଭୁତେ ଖାଇ ଖୁଆ କରି ଶୁଇସନ୍, ଆର୍ ଶୁଇଲା ବେଲେ ଉଡ଼ୁଷମାନେ ଯେନ୍ ବତର କରସନ୍ ଶୁଇ ନି ଦିଅନ୍ କାହାକେ। ରାଜସତ୍ତା ଉସୁନ୍ଦ୍ରା ଉଡ଼ୁଷମାନଙ୍କର ଲାଗି ଇଆଡ଼େ ସିଆଡ଼େ ଯେନ୍ ହଉଥିସନ୍, ଇନେ ଚାବି ଦେବେ ସେନେ ଚାବି ଦେବେ ଚାବୁଥିସନ୍, ହେଥିର୍ଲାଗି ମୁଇଁ ଗୁଟେ ଉଡ଼ୁଷ ସହଜ ସହଜ ହିସାବରେ କେନ୍ତା ମାର୍ମା ଉଡ଼ୁଷକେ ସେଥିର୍ ଭିଡ଼ିଓ ନେଇକିରି ଏଇଟା ମୁଇଁ ଆଇଛେଁ। କାଁ କେଟା ଲାଗ୍ସି ଆଉ କେନ୍ତା ମାର୍ମା ମୁଁ ସେଟା ବତାମି ଯାଇଛିନି। ଏଥିର୍ ଲାଗ୍ବା ଇଟା ଡେଟଲ, ଡେଟଲ ଲାଗ୍ବା ଏଥି, ଆଉ ଡେଟଲ ଲାଗ୍ବା, ଆଉ ସରଫ ଲାଗ୍ବା, ସରଫ ଲାଗ୍ବା, ତାର୍ ବାଦ ତାର୍ ସାଙ୍ଗେ ସ୍ପ୍ରେ କର୍ବାର୍ ଲାଗି ଇଟା ଲାଗ୍ବା, ମେସିନ୍ଟେ ଲାଗ୍ବା, ସ୍ପ୍ରେ ମେସିନ୍ ଛୋଟିଆଟା 150 ଦେବି ମିଳିଯାଉଛି ମଞ୍ଜି ଦୋକାନେ ସାର ଦୋକାନେ, ବୋଲେ ତାର୍ ବାଦ ଆମେ ଏଇଟାକେ କେନ୍ତା କର୍ମା, ପାଣି ଟିକେ ଆଣିବ ବୋତଲ ଥି ମାନେ ମଗ୍ ଥି ପାଣି ଟିକେ ଆଣିବ, ଆଉ ଏଇଠି ସରଫ ଟିକେ ଏନ୍ତା ଦେଇଦେବ, ତୁମେ ଯେତିକି ହିସାବରେ ବନାବ ତାର ପରିଣାମରେ ଦେଇଦେବ ସରଫ, ଆଉ ତାର୍ ବାଦ ଏ ଡେଟଲ ବି ଟିକେ ଦେଇଦେବ, ଡେଟଲ ବି ଟିକେ ଦେଇଦେବ ଏଠି, ଏଇଟାକି ଗୁଲି ଦେବ ପୁରା, ଏଇଟା ବିଷ କି ମହରା କିଛି ନୁହେଁ, ତୁମେ କଥାତି ଖଟେ ମାର ମିନିମମ୍ ଭଲ କରି ଦିନେ ଅଧେ ଦିନ ମିନିମମ୍ 3 ଦିନ 4 ଦିନ 5 ଦିନ ତୁମେ ମାରିପାର, ପୁରା କଥାଟି ବି ସ୍ପ୍ରେ କଲେ ବି କିଛି ଅସୁବିଧା ନାଇଁ ହୁଏ, ଏଇଟା ଗୁଲି ଦେବ ଏନ୍ତା ପୁରା, ଆଉ ତାର୍ ବାଦ ଏଇଟାକି ଖୋଲିକରି ଦେଇଦେମା, ଆଉ ଖଟ କଥା ପଟିଆ ଯେନ୍ଟା ବି ତୁମେ ଯେନ୍ ଜାଗାତେ ବି ଶିଖୁଛନ୍ ସେନେ ତୁମେ ବହୁତ ଆସାନ୍ସେ ମାରିପାରିବ। ଭିଡ଼ିଓଟା ସମକୁ ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ଉପଯୋଗୀ ଭିଡ଼ିଓ ହେ। ନମସ୍କାର।